कौन ना भागवत पढ़ा तो इंदु पूर्णिमा तो मत भागवत पढ़ी सार पटर दृश्य आपण मैंने देखिपे के कोहला मानने वर्षा वर्षा पग हो मस्त पग होते पगे बुलाया वर्षा वर्षा पगे तो मस्त ही लगे फ्रेंड्स देखिपे यहाँ हूँ आम श्रीमद भागवत गीत मानने भागवत बही तो एपटे द्वादश सो ये द्वादश अध्यायर टोटाल रोज जो द्वादश त्रयोदश से नना पड़े बाकी କାମ ସରିଲା ପରେ ଯାଇକି ଚଢ଼େଇମାନଙ୍କୁ ପୁରା ଦିଏ ତା ଭିତରେ ଦେଖିପାରୁଥିବେ ମୁଁ ବର୍ତ୍ତମାନ କଲୋନୀ ଭିତରକୁ ପଳାଇ ଆସିଲି ଆଉ ଯେଉଁ ଅଛନ୍ତି ଏମାନଙ୍କୁ ପୁରା ଘୋଡ଼େଇକି ରଖାହେଇଛି କାହିଁକିନା ଥଣ୍ଡା ପ୍ରବଳ ପଡ଼ୁଛି ପିଲାମାନେ ସେଜାଙ୍କୁ ତ ମୁଁ ଯାଇପାରିବିନି ତ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି ତ ହେଇ ଦେଖିପାରୁଥିବେ ସେଠି ହେଉଛି ବାଲୁଙ୍ଗା ପୂଜା ତ ସମସ୍ତେ ଘେରଉ କରିଦେଇଛନ୍ତି ଆଉ ରୋଡ଼ର ଦୃଶ୍ୟ ବି ଆପଣମାନଙ୍କୁ ମୁଁ ଦେଖାଉଛି ହେଇ ଦେଖନ୍ତୁ କେତେ ସାରା ଗାଡ଼ି ଯାଉଛି ଏଠି ବସିଯିବେ ଆଉ ମୁଁ ପଛରେ ଦେଖିପାରୁଥିବେ ରୁଦ୍ରି କେମିତି ଡ୍ୟାନ୍ସ କ'ଣ ହେଇଛି हेलो फ्रेंड्स वेलकम टू आवर ब्लॉग तो फ्रेंड्स वर्तमान समय होगा 11:00 मत आप कालीर ब्लॉग रे देखी ना मैंने प्रीवियस ब्लॉग रे देखी ना कारण हूँ कौन ना मु काली टिके मेडिकल पलैली मैंने शनिवार दिन सकाळ शनिवार सकाळ मु मेडिकल बाहर ली तो आसु आसु प्राय संध्या होगा तो से लगे कौन है ना मुझे भिडियो आसी पार नी लोपामुद्रा पूरा दिन मैंने ब्लॉग बन आपने देखिले आ पूरा सेठ आस छा होगा का रात वर्षा पवन जोर होता तो से मैंने शनिवार रात जोर वर्षा पवन से वीडियो एडिटिंग कर अपलोड भी करेंगे सका अपलोड है तो मुझे बर्तमान ट्यूशन जाइए आज जेहतु रविवार ट्यूशन रू पल आस बर्तमान टी खाई आगे देखिए दिन मैंने आज कौन हो लोक मुद्रा बस कारण क्लिप गुड़ाक मुझे डिलीट करदेली मुझे मुझे काली डाटा अच्छी आज डाटा थी से डिलीट हो गला सी देखिपे मन दुखे बस तो फ्रेंड्स बर्तमान मुझे खाया बस जाइए खाइबे कौन आइटम होती आप देखुच आज तो पाग पूरा पूरी बात्या पाग मुझे देखिए खाई सारे कि बात्या पागर मुझे पखाड़ा कौन आज भी भालुकुणी ओसा तो लोपमुद्रा बहुत सारा क्लिप करते रेकर्ड मुझे डिलीट कर दे तो मुझे कौन करी के बड़े भूल करदे नि 10-15 मिनट क्लिप डिलीट करदेली मुझे तो मेमोरी फुल होगा डिलीट करदे मुझे जानी जो लोपमुद्रा वीडियो बनई तो बहुत बड़ा भूल गोटे होगा कौन करा तो कितना खाइबार कौन आइटम होती मुझे आप देखो तो ही देखिपे खाइबार आइटम होती भात सहित मटर मैंने गोला हाब गोला खिया हाँ आदि आहरी भी जिनस पड़ो जिन कौन ना सेव पड़ो टे बादाम पड़ो सब जिन पड़ापुर खिया खाई आपत देखा भी आपको देखे भी आम पग के चढ़ई मैंने सब कौन कर थंडा पागे पूरा निबुज करके रखी कारण थंडा जोर पड़ी से निबुज कर रखी मुझे देखे बाहर पग आज हूँ मैंने पूरा मेघुआ पाग तो लघुसाफ होना बहुत जोर हावा दूसरे आ बहुत बाहर पग बहुत भी सुंदर अच्छे आपत निश्चित सेयार करी किंतु आज हूँ भालुकुणी ओसा तो सेपटे आम झी हरिका जाइंट बालुंगा पूजा करने जदि सुविधा हुए तो निश्चित आपण मान सहित बालुंगा पूजार भी सेयार करी तो फ्रेंड्स मुझे पलैसी छात उपर को कहीं मत भागवत पढ़वर अच्छी तो 18 तारीख दिन हूँ कौन ना भागवत पढ़ा तो इंदु पूर्णिमा तो मत भागवत पढ़ की सारे तो गोटे अध्याय अच्छी तो मत जल्दी जल्दी पढ़ी देखिए सारीदेवार अच्छे आ मुझे देखते ठाकुर घर को ही पलि आ ठाकुर फिटा ही नहीं पर्यटन कितना बाहर पटर दृश्य आपने देखिपे के कोहला मानने वर्षा वर्षा पग हो देखिपे एपट सैड्र भी जोर से पूरा वर्षा उठी कंकी मैंने भी सहित उड़ूं तो पूरा मस्त पग होते पगे बुलाया वर्षा वर्षा पगे तो मस्त ही लगे तो फ्रेंड्स देखिपे मुझे पलि आसली आम ठाकुर घर को आठ थोड़ा आम भागवत तो मुझे भागवत पढ़ी देखी तो तौक जा तो आज किसी ब्लग्स बनवा तो फ्रेंड्स देखिपे यहाँ हूँ आम श्रीमद भागवत गीत मानने भागवत बही तो देखिए आपण मान तो कौ जा पढ़ा सर तो ये देखना पूरा एकादश अध्याय आज मुझे पढ़वी तो ये एकादश अध्याय पढ़ी सारापर तो ये देखिपे एपटे द्वादश सो ये द्वादश अध्यायर टोटाल 14-10-11 पेज टोटाल अच्छी तो से मुझा पढ़वी बापा ही पढ़वी आकादश पेजटा केवल मुझे पढ़ीदेवी आतीक सबूक मुझे पढ़ी तो देखिपे बर्षक भितर सर भारी कष्ट तो दिन रात एक पाठ पढ़ मैंने भागवत पढ़ा चलती तो आउ गोटे रोज जो द्वादश त्रयोदश से नना पढ़वी तो मुझे खाली अच्छे एकादश पढ़ीगला चूड़ीमरा होपर इंदु को नहीं पुणी स्टार्टिंग आईटा नना पढ़े त्रयोदश अध्याय तो मुझ फास्ट भागवत पढ़ी देखिए तल को पलाए आपण मान सहित फ्रेंड्स बर्तमान मोर खियापिया सरीगला कि देखिपे बाहर पाग पूरा आज पूरा बात्या पाग बात्या भाया लगुच प्राय तो चढ़ई मान कबाड़ दे रखाई कारण थंडा नई जाऊ तो सी कबाड़ दे रखाई कि पगटा देखिपे
ଆଜିର ପାଗ କଙ୍କି ବହୁତ ସାରା ଉଡ଼ୁଛନ୍ତି, ତା ସହିତ ପବନ ବି ଚାଲିଛି, ଆଉ ମେଘୁଆ ପାଗ ପୁରା ପୁରା ଏମିତି ଲାଗୁଛି ଯେମିତି ବାତ୍ୟା ହେବାର ଅଛି କି ସେମିତି ଲାଗୁଛି ପୁରା। କିନ୍ତୁ ଚାଲନ୍ତୁ ଆମେ ଦେଖିବା ସେ ଚଢ଼େଇମାନେ ଆମର କ'ଣ କରୁଛନ୍ତି ସବୁ ଭିତରେ, କାରଣ ଥଣ୍ଡା ପଡ଼ିଛି ପ୍ରବଳ ଜୋରେ, ତାଙ୍କୁ ଘୋଡ଼େଇ ଘାଡ଼େଇ ପୁରା ବନ୍ଦ କରି ରଖାହେବି। ଦେଖିପାରୁଥିବେ ମୁଁ ଘରକୁ ପଳାଇ ଆସିଲି ବର୍ତ୍ତମାନ, ପ୍ରଥମେ ଦେଖିବା ଏଇ ବାର୍ଡ଼ସ କ'ଣ କରୁଛନ୍ତି। ଦେଖିପାରୁଥିବେ ସେ ମାଠିଆ ଭିତରେ ଅଲରେଡ଼ି ତା'ର ଛୁଆ ପଶିଛି, ଛୁଆ ବି ଦେଖାଗଲାଣି ହେଇ। ଦେଖିପାରୁଥିବେ ଦୁଇଟା ଛୁଆ ଅଛନ୍ତି, ବୋଧେ ବ୍ଲୁ କଲର୍ ଛୁଆ ହେବେ ମୋତେ ଲାଗୁଛନ୍ତି କି କେମିତିଆ କଲର୍ ହେବେ। ଆଉ ଏଠି ଦେଖିପାରୁଥିବେ ଇଏ ତାଙ୍କର ହଜବେଣ୍ଡ ୱାଇଫ୍ ବସିଛନ୍ତି ଚୁପଚାପ, ଏଠି ଦେଖିପାରୁଥିବେ ଏ ଦୁଇ ଜଣ ବି ବସିଛନ୍ତି ୟେଲୋଟା, ତାଙ୍କୁ ଘୋଡ଼େଇକି ରଖାହେଇଛି ପୁରାପୁରି କାରଣ ଥଣ୍ଡା ପ୍ରବଳ ପଡ଼ିଛି ବୋଲି। ତ ୟେଲୋ ଦୁଇଟା ଆଉ ସେଠି ଯେଉଁ ଦେଖିପାରୁଥିବେ ଆମର ମେଲ୍ ଫିମେଲ୍ ଦୁଇ ଜଣ ଅଛନ୍ତି, ତାଙ୍କ ଛୁଆ ବି ବଡ଼ ବଡ଼ ହେଇଯିବେ। ଏଠି ଦେଖିପାରୁଥିବେ ଇଏ ବସିଛି, ତା ମୁହଁରେ କିନ୍ତୁ କେଡ଼େ ବଡ଼ଟା ଲାଗି, ମୁହଁ ଉପରେ ବହୁତ ବଡ଼ଟା ଲାଗିଯାଇଛି ଦେଖିପାରୁଥିବେ ଏଇ। ଆଉ ଇଏ କିନ୍ତୁ ବାହାରେ ବସିଛି ତା'ର ଚୁପଚାପ, ତା ଛୁଆ କେଡ଼େ କେଡ଼େ ହେଲେ ହିଁ ଦେଖିବା ଦେବନି, ତ ତା ଉପରେ ତ ପଞ୍ଜୁରୀ ତ ଥୁଆ ହେଇଛି। ଦେଖିପାରୁଥିବେ ଆମେ ପଞ୍ଜୁରୀ ଏମିତି ଭାବେ ଥୁଆ ହେଇଛି, ଆଉ କଲୋନୀ କାମ ଟିକେ ନାକୁରୁ ବାକି ଅଛି, କାମ ସରିଲା ପରେ ଯାଇକି ଚଢ଼େଇମାନଙ୍କୁ ପୁରା ଯିବ ତା ଭିତରେ, କାରଣ କଲୋନୀ କାମ ପୁରାପୁରି ଭାବରେ ସରିନି। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ କଲୋନୀ ଭିତରକୁ ପଳାଇ ଆସିଲି, ଆଉ କେଡ଼େ ହେଉଛି କଲୋନୀ ସବୁ, ମୁଁ ବାସ୍ ଭିତରେ ବସିଛି। ଏଇଟା ଦେଖିପାରୁଥିବେ ଉପର କାମ ଆହୁରି ବାକି ଅଛି, କିଛି କାମ ସରିନି, କାରଣ ବଢ଼େଇ ଭାଇ କାଲି ଆସିଥାନ୍ତେ ଆସିଲେନି, ପରଦିନ ଆସିଥାନ୍ତେ ଆସିଲେନି, କାଲି ତ ବର୍ଷା ହେଲା, ପରଦିନ ତାଙ୍କର କ'ଣ କାମ ଥିଲେ ଆସିଲେନି, କିନ୍ତୁ ଆଜି ମୁଁ ରିକ୍ୱେଷ୍ଟ କରିବି ଆସିବା ପାଇଁ, କାରଣ କାମ କମ୍ପ୍ଲିଟ୍ ଯେତେ ଜଲ୍ଦି ହୋଇଯିବ ସେତେ ଜଲ୍ଦି ଆମେ ବାର୍ଡ଼ସମାନଙ୍କୁ ଭର୍ତ୍ତି କରିବା। ଆଉ ଆଜି ଯେହେତୁ ଭାଲୁ ଗୁଣ ଅଛି, ତ ଚାରିଆଡ଼େ ମାଇକ୍ ବାଜିବାର, ମାନେ ଏଠି ତ ମାଇକ୍ ଅଛି, ସବୁଆଡ଼େ ବି ମାଇକ୍ ବାଜିବ, କିନ୍ତୁ ଆଜି କଲୋନୀ କାମ ହୋଇଯାଉ ରାତିରେ ମୁଁ ଭାବୁଛି, କାରଣ ଅଳ୍ପ କାମ ଅଛି, ଗୋଟେ ସାଇଡ଼୍ ଜାଲି ବାଡ଼ା ହେବ ଆଉ କବାଟଟା ଲାଗିବ ବସ। ହେଇଗଲା ପରେ ତା'ପରେ ଆମେ ଏଗୁଡ଼ା ଆଉ ଯେଉଁ ଟୁକୁରା ମୁକୁରା କାମ ରହିବେ ଆମେ ସେଇଟା ହାତରେ କରିପାରିବା, କିନ୍ତୁ ବାର୍ଡ଼ସମାନଙ୍କୁ ଦେଖିଦେବା ପୁରାପୁରି ଭାବରେ କ'ଣ କରୁଛନ୍ତି ସେମାନେ। ଏଠି ଯେଉଁ ଅଛନ୍ତି ଏମାନଙ୍କୁ ପୁରା ଘୋଡ଼େଇକି ରଖାହେଇଛି, କାରଣ ଥଣ୍ଡା ପ୍ରବଳ ପଡ଼ୁଛି ବୋଲି ଘୋଡ଼ାଇ ରଖା। ପ୍ରଥମେ ଫିଞ୍ଚେସ୍ମାନଙ୍କୁ ଦେଖନ୍ତୁ, କାରଣ ଫିଞ୍ଚେସ୍ମାନେ ଏଇଠି ବସିଛନ୍ତି ଉପରେ କିନା, କାରଣ ତାଙ୍କୁ ଥଣ୍ଡା ଲାଗୁଛି ନା, ସେଥିପାଇଁ ତାଙ୍କୁ ଆଙ୍କ ଆଉ ଆଢ଼ୁଆଳରେ ରଖାଯାଇଛି। ଏଠି ଦେଖିପାରୁଥିବେ ଏ ଦୁଇ ଜଣ ବସିଛନ୍ତି, ଏଇ ସେଠି ଫିମେଲ୍ ବସିଛି, ଏଠି ମେଲ୍ ଆସି ବସିଛି, ଆଉ ଗ୍ରୀନ୍ ଆଉ ବ୍ଲୁ ଏକଡ଼ରେ ବସିଛନ୍ତି ଆସିକି। ଆଉ ତ ଛୁଆ ଗୁରା ବି ବଡ଼ ବଡ଼ ହେଇଗଲେ, ସେମାନେ ବାହାରି ଆସିବେ, ତାଙ୍କୁ ଘୋଡ଼େଇ ଘୋଡ଼େଇ ପୁରାପୁରି ରଖାଯାଇଛି, ସମ୍ପୂର୍ଣ୍ଣ ଭାବରେ ଘୋଡ଼ା ହେଇଛି। ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମ ବାର୍ଡ଼ସମାନଙ୍କୁ ପୁରା ଘୋଡ଼େଇକି ରଖାହେଇଛି, ଆଉ ସେମାନେ ବି ଘୋଡ଼େଇକି ପୁରା ମାନେ ଆରାମସେ ଅଛନ୍ତି ଆ ଭିତରେ, କାରଣ ତାଙ୍କୁ ଥଣ୍ଡା ଲାଗିବ ବୋଲି ସେଥିଲାଗି ତାଙ୍କୁ ଘୋଡ଼େଇକି ରଖାହେଇଛି। ଗୋଟେ ବ୍ଲୁ ଗୋଟେ ଗ୍ରୀନ୍ ଆଉ ହ୍ୱାଇଟ୍ ତ ଦୁଇ ଜଣ ଆପଣମାନେ ଦେଖିଛନ୍ତି, ଆଉ ଆର ଛୁଆ ବି ବଡ଼ ବଡ଼ ହେଇଗଲେଣି, କେବେ ବାହାରିବେ କେଜାଣି, ବାହାରିଲା ପରେ ହ୍ୱାଇଟ୍ ଦୁଇଟା ରହିବେ ପେୟାରିଂ ହେଇକି ପୁରା। ଆଉ ଆପଣମାନଙ୍କୁ ଏ ହ୍ୱାଇଟ୍ ଦୁଇଟା କେମିତି ଲାଗୁଛନ୍ତି କମେଣ୍ଟସ୍ରେ ଜଣାଇବେ। ଦେଖିପାରେ ଏ ଦୁଇ ଜଣ ବୋଧେ କପୁଲ୍ ହେବେ ଲାଗୁଛି, କାରଣ ଯୋଡ଼ି ହେଇ ସବୁବେଳେ ବସୁଛନ୍ତି, ଆର୍ଡ଼ର ରହିଗଲା ପରେ ଇଏ ବୋଧେ ବି କପୁଲ୍ ହେବେ ମୋତେ ଲାଗୁଛି, କାରଣ ଏମାନେ ସବୁବେଳେ ଯୋଡ଼ି ହେଇ ବସୁଛନ୍ତି ୟେଲୋ ସହିତ ବ୍ଲୁ, ବ୍ଲୁ ମାନେ ଲାଇଟ୍ ବ୍ଲୁ, କେତେ ସୁନ୍ଦର ଲାଗୁଛନ୍ତି ପେୟାରିଂ ହେଇକି ବସିଛନ୍ତି, ଆପଣମାନେ କମେଣ୍ଟସ୍ରେ କହିବେ, କାରଣ ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ଏଠି ଦେଖିପାରୁଥିବେ ଏ ଦୁଇ ଜଣ କେମିତି ବସିଛନ୍ତି, ଦେଖିପାରୁଥିବେ ଦୁଇ ଜଣ ଯାକ ସେ ଗ୍ରୀନ୍ଟା ମାଠିଆ ଭିତରେ ମୁଣ୍ଡ କାଢ଼ିଛି, ଆଉ ଧଳାଟା ଯାଇ ମାନେ ତା'ର ମେଲ୍ ପାର୍ଟନର୍ଟା ଉପରେ ବସିଯାଇଛି, ତ ସେମାନଙ୍କୁ ଡିଷ୍ଟର୍ବ କରିବାନି କାରଣ ସେମାନେ ତାଙ୍କ ଘର ଭିତରେ ଅଛନ୍ତି। ଇଏ ତା'ର ଦେଖିପାରୁଥିବେ ଚୁପଚାପ ବସିଛି, ତା ମାଠିଆକୁ ଜଗିକି ବସିଛି ବାସ୍ ତଳେ, ଆଉ ତା ଫିମେଲ୍ ତ ଅଣ୍ଡା ଫୁଟାଉନି, ଅଣ୍ଡା ଦେଉଛି କିନ୍ତୁ ଅଣ୍ଡା ଫୁଟାଉନି, ଆମେ ଚେକ୍ ବି କରିନୁ, କିନ୍ତୁ ଅଣ୍ଡା ଦେଉଛି କିନ୍ତୁ ଅଣ୍ଡା ଫୁଟାଉନି, ସିଏ ସେଥିଲାଗି ଚିନ୍ତିତ ବି ଅଛି। ଆଉ ଏଠି ଦେଖିପାରୁଥିବେ ତା ବାପା ମା' ଯାଇ ଭିତରେ, କିନ୍ତୁ ଛୁଆଟି ପଦାରେ ବସିଛି, ତା କାରଣ ହେଉଛି ସେମାନେ ଅଣ୍ଡା ଦେବେ ତା ବାପା ମା', ସେଥିଲାଗି ମାଠିଆ ଭିତରେ ଇଏ ଏକୁଟିଆ ଆକୁ ବାହାରେ ଛାଡ଼ି ଦେଇଛନ୍ତି, ତ କଲୋନୀ ହେଲେ ଇଏ କଲୋନୀ ଭିତରକୁ ଯିବ, କାରଣ ଆକୁ କଲୋନୀ ଭିତରେ ଛଡ଼ା ହବ, ଯେଉଁମାନେ ସେପାରେଟ୍ କେଜ୍ରେ ଅଛନ୍ତି ପେୟାର ହେଇକି ତାଙ୍କୁ ଛଡ଼ାଯିବନି, କେବଳ ଆକୁ ହିଁ ଛଡ଼ାଯିବ, ମାନେ ଛୁଆ ଗୁଡ଼ାଙ୍କୁ ଛଡ଼ାଯିବ। ଦେଖିବେ ତ ସେ କେମିତି ଚୁପଚାପ କିନା ବସିଛି, ପୁରା ଗୁଣ୍ଡୁରୀ ଛୁଆଟା ବସିଛି ଚୁପଚାପ କିନା, ଆଉ ତା ବାପା ମା' କିନ୍ତୁ ମୁଣ୍ଡ କାଢ଼ୁଛନ୍ତି ବସ୍, ଅଣ୍ଡା ଦେଇକି ଛୁଆ ଦେବେ କେତେଟା ଜଣା ନାହିଁ, କିନ୍ତୁ ସେମାନଙ୍କୁ ଏଇଠି ରଖା ହବ ବର୍ତ୍ତମାନ, ତାଙ୍କ ଛୁଆଙ୍କୁ କେବଳ କଲୋନୀରେ ଛଡ଼ା ହବ, ସେ ଛୁଆମାନେ ବଡ଼ ହେଇ ପୁଣି ଅଣ୍ଡା ଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ଏବେ ପଳାଇ ଆସିଛି ନାଳବନ୍ଧକୁ, ତ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ତ ବାଲୁଙ୍ଗା ପୂଜା ତ ସେଠି କରୁଛନ୍ତି ପିଲାମାନେ, ସେ ଯାଙ୍କ ତ ମୁଁ ଯାଇପାରିବିନି, ତ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ତ ହେଇ ଦେଖିପାରୁଥିବେ ସେଠି ହେଉଛି ବାଲୁଙ୍ଗା ପୂଜା, ତ ସମସ୍ତେ ଘେରଉ କରିଦେଇଛନ୍ତି, ତ ସେଥିପାଇଁକା ସେଠି ମୁଁ ମାନେ ବହୁଟା ନା, ତ ସେଠିକି ଯାଇ ହେବନି, ତ ହେ ଦେଖିପାରୁଥିବି, ତ ଆମ ହେଇ ଝିଅ ବି ସେଠି ଅଛନ୍ତି, ଝିଅ ଆମର ହେଡ଼, ଦେଖିପାରୁଥିବେ ଫ୍ରେଣ୍ଡ ସେଠି ହେଉଛି ଆମର ବାଲୁଙ୍ଗା ପୂଜା, ତ ସମସ୍ତେ ଘେରଉ କରିଦେଇଛନ୍ତି ଚାରିପଟରୁ, ତ ସେଥିପାଇଁକା ବାଲୁଙ୍ଗା ମୁଁ ଆପଣମାନଙ୍କୁ ଦେଖାଇ ପାରୁନି।
ଦେଖିପାରୁଥିବେ ବାହାରେ କେତେ ଜୋରସେ ହାୱା ଦେଉଛି, ଯେମିତି ଫନି ବାତ୍ୟା ହେଇଥିଲା ପୁରା ସେଇ ଟାଇପ୍ର ପୁରା ଜୋର ଜୋରସେ ହେଇ ହାୱା ଦେଉଛି, ତ ବହୁତ ଜୋରସେ ହାୱା ଦେଉଛି ଦେଖନ୍ତୁ। ପୁରା ଏ ହାୱାର ମଜା ନେବାଟା ବି ବହୁତ ବଢ଼ିଆ ଲାଗେ। ତ ତା ସହିତ ଗଛର ପତ୍ର ଯେଉଁ ସବୁ ସିଝି ହେଇଛି ସେସବୁ ଇଏ ହେଉଛି, ତା ସାଙ୍ଗରେ ଆମ ଲୁଗାପଟା ବି ପୁରା ମସ୍ତ ହେଉଛି। ପ୍ରାୟ ଦେଖନ୍ତୁ ପୁରା ଏନ୍ଜୟ ହେଉଛି। ଆଉ ରୋଡ଼୍ର ଦୃଶ୍ୟ ବି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ସାରା ଗାଡ଼ି ଯାଉଛି। ତ ରୋଡ଼୍ର ଦୃଶ୍ୟ ବି ବହୁତ ମସ୍ତ ଲାଗୁଛି, କିନ୍ତୁ ଆମର ବ୍ୟାନର୍ ହିଁ ଦେଖିପାରୁଥିବେ ପୁରା ନଈ ପଡ଼ିଛି, ତ ପୁରାପୁରି ବ୍ୟାନର୍ ଆମର ଶୋଇପଡ଼ିଛି, ଏମିତି ହାୱା ଯେଉଁ ଦେଉଛି। ଆସିଛି ଛାତ ଉପରକୁ, କାରଣ ଲୋପାମୁଦ୍ରା ଆସିଛନ୍ତି ଲୁଗା ସଫେଇବା ମାନେ ଶୁଖେଇବା ପାଇଁ, ତାଙ୍କୁ ଟିକେ ହେଲ୍ପ କରିଦେଲି କାମରେ। ଆଉ ଏଠି ବସିଯିବା, ଆଉ ମୁଁ ପଛରେ ଦେଖିପାରୁଥିବି ରୁଦ୍ରି କେମିତି ଡ୍ୟାନ୍ସ ମାରୁଛି। କେଉଁଟା କେଉଁଟା କ'ଣ ଦେଖିପାରୁଥିବେ ପଳେଇଲା ଭିତରକୁ ହିରଣ ଗୁଣ୍ଡରୀ। ଆଉ ଏଠି ଦେଖିପାରୁଥିବେ ଲୋପାମୁଦ୍ରା ତାଙ୍କର ଲୁଗା ସଫେଇବାରେ ପୁରା ବ୍ୟସ୍ତ। ଆଉ ପାଗ ପୁରା ଜବରଦସ୍ତ ହେଇଛି ନାଇଁ, ସଫା କରିବାଟା ପୁରା ଜବରଦସ୍ତ, ପଖାଳ ଖାଇବା ସଫା କରିବାଟା ଜବରଦସ୍ତ। ଦେଖିପାରୁଥିବେ ପାଗ ପୁରା ବାତ୍ୟା ପାଗ ଦେଇଛି, ମୋତେ ବି ପାଗ ମସ୍ତ ଲାଗେ। ଖାଲି ଗୋଟିଏ ଟାଇମ୍ରେ ମୋତେ ବର୍ଷା ହେଲେ ଭଲ ଲାଗେନି, ସେଇଟା ହେଉଛି ଖେଳିଲା ବେଳେ, କାରଣ ଯିବା ଆଉ ତ କେବଳ ଖେଳ ଟାଇମ୍। ଖରାଦିନେ ଶୀତଦିନେ ବର୍ଷା ହେଲେ କାଇଁ ଭଲ ଲାଗେ ନା, ଖେଳଟା ହେଉଥିବ ନା, ସେଥିଲେ ଖେଳ କ୍ରିକେଟ୍ ଖେଳ ହେଇଥିଲା ବେଳେ ବର୍ଷାଟା ହେବ ନା, ନାଚ ମାରିଲା। ଦେଖିବା ତ ସେ କୁନି ଛୁଆଟା ବି ତାକୁ ନାଚ ଲାଗିଲା ବୋଲି ସେ ପଳେଇଗଲା ଭିତରକୁ। ଖେଳିଲା ଟାଇମ୍ରେ ମୋତେ ବର୍ଷା ହେଲେ ଭଲ ଲାଗେ, ନହେଲେ ସବୁବେଳେ ବର୍ଷା ହେଲେ ଭଲ ଲାଗେ। କିନ୍ତୁ ସମସ୍ତେ କିଛି ନା କିଛି ଫିଜିକାଲ୍ ଆକ୍ଟିଭିଟି କରିବା କଥା, ରନିଂ କରିବା କଥା, ୟୋଗା କରିବା କଥା, ଖେଳିବା କଥା, କାରଣ ମୁଁ କାଲି ମେଡ଼ିକାଲ ଯାଇକି ଯେଉଁ ଦୃଶ୍ୟ ସବୁ ଦେଖିଲି। କ'ଣ ହେଇଛି କୋଉ ପଛରେ ଖାଇବୁ ଦାନା? ରୁଦ୍ରି ଦେଖିବା ତୋତେ ପଚାରୁଛି କ'ଣ ଆଛେ ଭାବିଲା ବସିକି କହୁଛି ନା, ତମେ ଏପଟେ ଆସ ନେଇକି ଯିବ ଲୋପାମୁଦ୍ରା। ଦେଖିବେ ତ ଖସଡ଼ା ହେଇଛି ଶିଉଳି, ସେଠିକି ଯାଉଛନ୍ତି କେବେ ମନା କଲା ପରେ। ତ ମୁଁ ଆପଣମାନେ କହୁଥିଲେ ଫିଜିକାଲ ଆକ୍ଟିଭିଟି କରିବା କଥା, କରନ୍ତୁ ନିଶ୍ଚିତ ଭାବରେ, କାରଣ ମୁଁ କାଲି ଯେଉଁ ମେଡ଼ିକାଲ ଯେଉଁ ଦୃଶ୍ୟ ଦେଖିଲି ଯେଉଁ ଯାଇ ମୋତେ ଭଲ ଲାଗିଲାନି ଜଣେ। ତ ଏକ୍ସରସାଇଜ୍ କରନ୍ତୁ, ଫିଟ୍ ରୁହନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ବାସ୍ ଆଉ କିଛି କହିବାର ନାହିଁ। କାରଣ ମୁଁ ବି ସେଇଆ କରୁଛି, ମୁଁ ବି ୟୋଗା କରୁଛି, ପ୍ରାଣାୟାମ କରୁଛି, ରନିଂ କରୁଛି, ତା ସହିତ କ୍ରିକେଟ୍ ବି ଖେଳୁଛି। ଯେଉଁ ସମୟ ତ ଏବେ ନାହିଁ, ସିଜିନ୍ ନାହିଁ, ସିଜିନ୍ ଆସିଲେ ବି ଖେଳ ହେବ, କାରଣ ଫିଜିକାଲ ଆକ୍ଟିଭିଟି ବଡି ପାଇଁ ଦରକାର, ନହେଲେ ଅସୁବିଧା ହେବ, ଅନହେଲ୍ଦି ରହିଲେ କିଛି ବି ଲାଭ ହେବନି, ହେଲ୍ଦି ରହିବାଟା ହିଁ ଜରୁରୀ କାମ ଭିତରେ। ତ ଚାଲନ୍ତୁ, ପାଗ ତ ଏମିତି ଦେଇଛି ବର୍ତ୍ତମାନ, ତ ମୁଁ ଯାଉଛି ଦୋକାନ ଆଡ଼େ ବୁଲି ଆସେ, କାରଣ ଦୋକାନରେ ଆଜି ବିଶ୍ୱକର୍ମା ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ବାପା କରୁଛନ୍ତି, ଦୋକାନ ବୁଲି ଆସିବା, ତା'ପରେ ଦେଖିବା କ'ଣ ହେଉଛି ଦିନ ମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 12:30 ପାଖାପାଖି, କାରଣ ମୋତେ ଖାଇବାର ଅଛି। ତ ଆଜି ଆଉ ବିଶେଷ କିଛି ମୁଁ ରେକର୍ଡ଼ କରିପାରୁନି, କାରଣ ହେଉଛି ମାଇକ୍ଟା ବାଜୁଛି, କାଳେ କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ସେଥିଲାଗି ମୁଁ ବାହାରେ କିଛି ରେକର୍ଡ଼ କରିପାରୁନି, କାରଣ ଆଜି ଯେହେତୁ ଭାଲୁକୁଣି ଓଷା, ତ ତା'ପରେ ବି ମୋତେ ଏଡ଼ିଟ୍ କରିବାର ଅଛି, ସେଥିଲାଗି ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ପସନ୍ଦ ଆସିଥିଲେ ଲାଇକ୍ ନିଶ୍ଚିତ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ଇନଷ୍ଟାଗ୍ରାମ୍ରେ ଫଲୋ ନିଶ୍ଚିତ କରିବେ। ଦେଖାହେବି ନେକ୍ସଟ ବ୍ଲଗ୍ରେ, ସେପର୍ଯ୍ୟନ୍ତ ଟାଟା, ବାଏ ବାଏ।